ଶ୍ୱଶୁର ଘରକୁ ଯାଇଥିଲେ ଆପଣ ଭାବିଲେ 8 ଜଣ ଖଣ୍ଡେ ମିଶିକି ଯାଇଥିଲେ ତାକୁ ପଚାରିବେ କିଏ କିଏ ଅଛି ଆମେ ଏକା ଏକା ପୁଣି ଯାଇଥିଲେ ଏକା ତା ଭିତରେ ବହୁବଚନ ଜଷ୍ଟ ଆଉ ଗୋଟେ ଜିଲ୍ଲା ଦେଇ ପଡ଼ିବେ ସେଇଟା ହେଉଛି ମୟୂରଭଞ୍ଜ ସିଏ ସାରା ତାଙ୍କର ଆଞ୍ଚଳିକ ଭାଷା ଟିକେ ଅଲଗା ଅଲଗା ବିଭିନ୍ନ ପ୍ରକାରର ଭାଷା ମୟୂରଭଞ୍ଜକୁ ଯିବେ ତାଙ୍କର ଗୋଟେ ମାନେ ଗାଈକି କହିବେ ତୁ ଗୋବର କହିବେ ଆପଣ ତାଙ୍କ ପିଲା ଯୋଉ ସ୍କୁଲରେ ପାଠ ପଢ଼ନ୍ତି ଦେଖିବେ ସିଏ ମାନେ 16 ବର୍ଷ 17 ବର୍ଷ 18 ବର୍ଷ ହେଇଗଲେ ସିଏ ସାରା ସପ୍ତମରେ ପଢ଼ୁଥିବେ ସିଏ ଯୋଉ ସ୍କୁଲରେ ଆକ୍ଚୁଆଲି ପାଠ ପଢ଼ାନ୍ତି ସେଇ ସ୍କୁଲକୁ ଯଦି ତାଙ୍କ ଗାଡ଼ି ଆଣିକି ତାଙ୍କ କିଏ ଗୋଟେ ଚାଲିଗଲା ସ୍କୁଲକୁ ସିଏ ମାଷ୍ଟର ବେଳା ଖରାପ ସେ ବିଷ ଖାଇଦେବ ନହେଲେ ଚାକିରି ଛାଡ଼ିଦେବ ଇଏ ପରିସ୍ଥିତିରେ ଡାକ୍ତର କତିକି ଯିବେ ଭାଇ ଡାକ୍ତର ରୋଗ ମାନେ ହେଇଛନ୍ତି କାହିଁ ଛାଡ଼ୁନାହାନ୍ତି ଇଏ ସିଷ୍ଟମରେ ମାନେ ଭାରି ବଢ଼ିଆ ଇଣ୍ଟରେଷ୍ଟିଂ ଘଟଣା ଗୋଟେ ଆଦିବାସୀ ଭାଇ ତା ଗାଈ ଗୋଟେ କ'ଣ ଖାଇଦେଇଛି 7-8 ଦିନ ଖଣ୍ଡେ ହେଇଯିବ ତାକୁ ସାରା ମାନେ 2 ନମ୍ବର ଆଉଟପୁଟଟା ହେଇନାହିଁ ଯାଇନାହିଁ କ'ଣ 8 ଦିନ ଖଣ୍ଡେ ହେଇଗଲାଣି ତାର ଗାଈଟି ଭାରି ଯନ୍ତ୍ରଣା ପାଉଛି ସିଏ କ'ଣ ଗୋଟେ ସମୟ ଫାଙ୍କା ସମୟ ଦେଖିକି କ'ଣ ତାର ମୁଣ୍ଡକୁ ଉଠିଲା ଇଏ ଗଲା ଆଉ ମୋ ଗାଈଟା ଗୁଡ଼ା ମରିଗଲା କ'ଣ ସେଇଟା କରିଦିଅ ନା ଶୁଣି ଆଚ୍ଛା ସାର୍ ଗୋଟେ କ'ଣ ହେଲା ଡାକ୍ତର କତିକି ଚାଲିଗଲା ପଶୁ ଡାକ୍ତର ପାଖକୁ ଯାଇଗଲା ବେ ଡାକ୍ତର ଗଲା କିସ ହେଇଛି କିସ କରିମି ନାହିଁ ଯେ ତାର ଗାଈ କିସ ଗୋଟେ ଖାଇ ଦେଇଛନ୍ତି ତାର 3-4 ଦିନ ଖଣ୍ଡେ ହେଇଯିବ ପୁରା ଦୁର୍ବଳ ଲାଗୁଛନ୍ତି 8 ଦିନ ଖଣ୍ଡେ ହେଇଯିବ ଝାଡ଼ା ଫାଡ଼ା ଯାଇନାହାନ୍ତି ତାର ପେଟ ଫୁଲେଇକି ରହିଛନ୍ତି ଭାରି କଷ୍ଟ ପାଉଛନ୍ତି ଭାରି ପ୍ରେସର କରୁଛନ୍ତି ହେଲେ ବି ଯାଉନାହାନ୍ତି କି କଷ୍ଟ ଡାକ୍ତର କହିଲେ ହଁ ଗାଈ ବାଇରେ ବୁଲାବୁଲି ପଲିଥିନି ପତ୍ର କ'ଣ ଗୋଟେ ଖାଇଦେଇଛି ଗୋଟା ଜାମ୍ ହେଇଯାଇଛି ଆଉ କ'ଣ ଗୋଟେ ଏଇ ସାଇଜରେ ଟ୍ୟାବଲେଟ୍ ତା ହାତକୁ ଦେଲେ କହିଲେ ଦେ ଦେଇଦେବୁ ଖୁଆଇଦେବୁ ଛାଡ଼ିଯିବ ସିଏ ଆଦିବାସୀ ଭାଇଟି ଧୋଇଲା ହାତରେ ତାକୁ ପଚାରିଲା ତ ଗାଁରେ କେହି ଡାକ୍ତର ହେଇଛନ୍ତି ଭାଇ ଏଇ ସାଇଜର ଟ୍ୟାବଲେଟ୍ ମୁଁ କେମିତି ଖୁଆଇବି ଡାକ୍ତର କହିଲେ ଶୁଣୁ ମଣିଷଙ୍କର ଛୋଟ ପାଟି ଛୋଟ ଟ୍ୟାବଲେଟ୍ ଗୁରୁ ଗାଈଙ୍କର ବଡ଼ ପାଟି ତାଙ୍କର ବଡ଼ ଟ୍ୟାବଲେଟ୍ ତୁ ଯା ବୁଝିଗଲା ଟ୍ୟାବଲେଟ୍ଟା ନେଇକି ପଳେଇ ଆଇଲା ତା ପରଦିନ 10-10:30 ଖଣ୍ଡେ ଟାଇମ୍ରେ ଡାକ୍ତର ଆସିନାହାନ୍ତି ଇଏ ସାରା 9:30 କି 9 ଖଣ୍ଡେ ଟାଇମ୍ରେ ଯାଇକି ପେଣ୍ଠାରେ କରୁଛି ଆଉ ମାରିଦେବି ତାର ଡାକ୍ତର ମାରିଦେବି ତୋର ଟାଙ୍କ ଭାଙ୍ଗିଦେବି ଏ ମାଗ ମୋର ପେଟ ଯେ ସାରା 1.5 ଘଣ୍ଟା ହେଲା ଗଡୁଛି ପେଟ ହେଇକି ଆଉ ଡାକ୍ତର ପଳେଇଲେ ଗାଡ଼ି ଫେରି ରଖିଦେଇକି ଜଷ୍ଟ ଷ୍ଟାଇଲ୍ ହେଇକି ଚାଲିଲେ ଇଏ କ'ଣ ହେଇଛି ନା ମାରିଦେବି ତାର ଡାକ୍ତର କ'ଣ ହେଇଛି ନା ପେଟ ହଁ ପେଟ ଗାଈ ହଁ ଗାଈ ଟ୍ୟାବଲେଟ୍ ନା ହଁ ନା ଡଁ ତାର ଡକ୍ଟର ମତେ କହିଥିଲୁ ଗାଈକି ଟ୍ୟାବଲେଟ୍ଟା ଖୋଇବାର ଲାଗି ଏଇ ବଡ଼ ସାଇଜ୍ ପୁଣି ତା ଟ୍ୟାବଲେଟ୍ଟା ପାଟିରେ ପୁରେଇଛେ ସିଏ ଯାଉ ଯାଉ ତଣ୍ଟି ପାଖରେ ଟିକେ ଅଟକି ଗଲେ ମୁଇଁ ବି ଚାଲାକ ଅଛନ୍ତି ଚୁଲି ଫୁଙ୍କା ନଳ ଆଣି ତା ପାଟିରେ ପୁରେଇକି ଭାବିଲି ଫୁଙ୍କି ଦେଲେ ଟ୍ୟାବଲେଟ୍ଟା ଭିତରକୁ ପଳେଇବ ମୁଁ ସାରା ଫୁଙ୍କି ଦେଲି ସେ ଛିକି ଦେଲା ଗାଈ ଟ୍ୟାବଲେଟ୍ଟା ମୋ ପେଟକୁ ପଳେଇଲା ଗୋଟେ ଯୋଉ ଟୋକାଟା ଦେଖିବେ ଗୋଟେ ବସ୍ରେ ଯିବା ଆସିବା କରୁଥିବେ ସମସ୍ତେ ପ୍ରାୟ ଲକ୍ଷ୍ୟ କରିଥିବେ ଇଏ ସାରା ଟୋକା ଯେତେବେଳେ ବସ୍ରେ ଯିବେ ତାଙ୍କର ଗୋଟେ କଣ୍ଡୁ କ'ଣ ନା ସାଇଡ୍ ପ୍ଲଟ୍ରେ ଗୋଟେ ଲେଡିସ୍ ଯଦି ଠିଆ ହେଇଛି ଏକର ଗଛେ ପୁଅ 100 ମାନସିକ ତୋରି ପାଇଁ ସିଏ ବସ୍ ଥରେ ହଲିବ ଇଏ ଟୋକା ଆଚ୍ଛା ବସ୍ ଓଡ଼ିଶାରେ ଗୋଟେ ସିଷ୍ଟମ ଦେଖିବେ 60 କ୍ୟାପାସିଟି ବସ୍ ସିଏ ଉପରେ ଥିବେ 150 ଭିତରେ 75 ଆହୁରି 3-4ଟା ଖଣ୍ଡେ ବେହି ଆସି ଦୁଆର ମୁହଁରେ ଇଏ ଷ୍ଟାଇଲରେ ଗୋଟେ ଭାଇ ଭଉଣୀ 2 ଜଣ ବସ୍ରେ ଚଢ଼ି ଯାଇଛନ୍ତି ଗୋଟେ 7 ଫୁଟ ଖଣ୍ଡେ ହାଇଟ୍ ହେବ ଟୋକା ଗୋଟେ ଏଇ ସାଇଜ୍ରେ ଟୋକା ଷ୍ଟପେଜରେ ଉଠିଲା ଦେଖିଲା କୋଉଠି ବସିବା ପଳେଇ ଆଇଲା ବସ୍ ସାରା କୋଉଠି ବୁଲିବାକୁ ଜାଗା ନାହିଁ କୁଣ୍ଠେଇ ଗଲା ସେ ଝିଅଟି ପଛରେ ତା ଭାଇ ଆଗରେ ଇଏ ଗଲା ସେ ଝିଅଟି ପାଖରେ ମାନେ ହାପରେ ଗୋଟେ ଫୁଟି ହବ ନାହିଁ ବହୁତ କମ ଫାଙ୍କା ଇଏ ରେଲିଂ କି ଧରିକି ଧୀରେ ଧୀରେ ତା ପଛପଟେ ଜଷ୍ଟ ଠିଆ ହେଇଛି ଆଉ ଝିଅ ଭାଇ ଟୋକା ବସ୍ ଚାଲିଲା 2 କିଲୋମିଟର ଖଣ୍ଡେ ଯାଇଛି ମାନେ ଗୋଟେ ହମ୍ସ ପଡ଼ିବ ବସ୍ ଖାଲି ଏଇ ଇଏ ଟୋକା 60 ଥର ବସ୍ ଟିକେ ଦେଢ଼େଇବ ଇଏ 60 ଥର ସେ ଝିଅକୁ ଖରାପ ଲାଗିଲା ଭାଇ ଏଇଟା ଅଭଦ୍ର ଭଳିଆ କ'ଣ ହଉଛି ଏଇଟା ଇଏ ଟୋକାଟା କ'ଣ ଏମିତି ହଉଛି ଏଇଟା ରଖିଥାନ୍ତି ମତେ ଏଇଟା ବାରମ୍ବାର ବସ୍ ଥରେ ହଉଛି କ'ଣ 60 ଥର ହଉଛି କି ୟାର ଗୋଟେ ବାଜିଗଲେ ଟିକେ ଖୁସି ଆଉ କ'ଣ ସେ ଝିଅ ଖୁସି ହଉଛି ଇଏ 15 ମିନିଟ୍ ହେଲା ଚଲେଇଛି ଆଉ ତା ଭାଇ ରାଗିଗଲା ଆଉ ଭାଇ ଟୋକା ଭାଇ ସେ ମୋ ଭଉଣୀ ଭାଇ ବାଜିବ ଦେଖିକି ତା ଭାଇ ସେ ଟୋକା କହୁଛି ବାଜିଲେ କହିବ ତା ଭାଇ ଦହି ଚଳିଗଲା ଭଉଣୀ ନା ଆଚ୍ଛା ତା ଭାଇ ଆଙ୍ଗୁଳି ଦିଟାକୁ ଏଇ ସାଇଜରେ ଗଲା ସେ ଟୋକା ଆଖି ଆଗରେ ଟୋକା କହୁଛି ଭାଇ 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 ବାଜିବ ଭାଇ ତା ଭାଇ କହୁଛି ବାଜିଲେ କହିବ ଯାହା ହଉ ଇଏ ତ ବହୁତ ମଜା କମାଲି ଆମେ ନିଶ୍ଚିତ